ଆଜି ଜଙ୍ଗଲରେ ମୋ ସହିତ ଏମିତି କିଛି ଘଟିବ ବୋଲି ମୁଁ କେବେ ବି ଭାବିନଥିଲି। ହଁ ତ, ମୁଁ ତମର ସୂର୍ଯ୍ୟମଣି ନୟାଗଡ଼ ଟକା। ତ ଆଜି ମୋ ସାଙ୍ଗର ମୋର ଆମେ ଚାଲିଲୁ ଆମ୍ବ ତୋଟାକୁ ଆମ୍ବ ଆଣିବା ପାଇଁ। ଆଉ ଭାଇ, ଆଜି ଯେମିତି ଖରା ହଉଥିଲା, ମତେ ଲାଗୁଛି ସୂର୍ଯ୍ୟ ଯେମିତି ତଳକୁ ତଳକୁ ଖସି ଆସୁଛନ୍ତି। ଆଉ ଏଇ ଖରା ସହିତ ସଂଘର୍ଷ କରି କରି ଆମେ ଚାଲିଲୁ ଜଙ୍ଗଲ ରାସ୍ତାରେ ଆମ୍ବ ତୋଟା ଆଡକୁ। ଆଉ ଭାଇ, ବାଟରେ ଗଲା ବେଳକୁ ଦେଖିଲି ଗୋଟେ ଗଛର ଡାଳକୁ କାଈମାନେ ନିଜର ଅଧିକାର କରିନେଇଛନ୍ତି। ଆଉ ପିଲାବେଳେ ଯୋଉମାନେ ଏଇ କୋଳି ଖାଇଛ, ମତେ କମେଣ୍ଟ କରିକି କୁହ। ଆଉ ତମ ଆଡେ ଏଇ କୋଳିକି କଣ କୁହାଯାଏ, ସେଇଟା ମଧ୍ୟ କମେଣ୍ଟ କରିକି କହିବ। ଆଉ ବାଟରେ ଗଲା ବେଳକୁ ଗୋଟେ ବହୁତ ବଡ ମାଟି ହୁଙ୍କା ମଧ୍ୟ ଦେଖିଲୁ। ଆଉ ଏତେ ବାଟ ଚାଲି ଚାଲିକା ଆମେ ପୁରା ଥକି ପଡିଥିଲୁ, ସେଥିପାଇଁ ଆମେ ଗୋଟେ ଜାଗାରେ ବସି ପଡିଥିଲୁ। ଆଉ କିଛି ସମୟ ପରେ ଆମେ ଆସିକି ଆମ୍ବ ତୋଟାରେ ମଧ୍ୟ ପହଞ୍ଚି ଯାଇଥିଲୁ। ଆଉ ଭାଇ, ଯାହା କହୁଛ କୁହ, ଜଙ୍ଗଲ ଭିତରକୁ ଆସିଲା ପରେ ମନ ଗୋଟେ ଅଲଗା ପ୍ରକାର ଶାନ୍ତି ମିଳେ। ଆଉ ତାପରେ ମୁଁ ଆମ୍ବ ତୋଟା ସାରା ବୁଲି ବୁଲିକା ଆମ୍ବ ଗୋଟେଇଲି। ଆଉ ଆଜିର ମିନି ବ୍ଲଗକୁ ଏତିକିରେ ଶେଷ କରୁଛି। ଭଲ ଲାଗିଥିଲେ ଫଲୋ ଆଉ ସବସ୍କ୍ରାଇବ କରିଦବ।